ମୁଠା ଦୋକାନୀଙ୍କ ଠାରୁ ଟଙ୍କା ନେବ ସିଏମ୍ସି। ଟଙ୍କା ଆଦାୟ କରିବେ ଏସ୍ଏଚ୍ଜି ମହିଳା। ଦିନକୁ 10 ଟଙ୍କା ଆଦାୟ ନେଇ ସିଏମ୍ସିରେ ପ୍ରସ୍ତାବ ପାରିତ। ନିଷ୍ପତ୍ତିକୁ ବିରୋଧୀ କର୍ପୋରେଟର ଓ ଦୋକାନୀଙ୍କ ବିରୋଧ। କଟକ ସହରରେ ଉଠା ଦୋକାନୀ ଦେବେ ମାସିକ 300 ଟଙ୍କା। ଦିନକୁ 10 ଟଙ୍କା ଲେଖାଏଁ ଆଦାୟ କରିବେ ଏସ୍ଏଚ୍ଜି ମହିଳା। ବର୍ତ୍ତମାନ ଏପରି କିଛି ଯୋଜନା ଲାଗୁ କରିବାକୁ ଯାଉଛି ସିଏମ୍ସି। ଏଥିପାଇଁ କଟକ ମହାନଗର ନିଗମରେ ପାରିତ ହୋଇଛି ପ୍ରସ୍ତାବ, କିନ୍ତୁ ଏହା ପୂର୍ବରୁ ଉଠିଛି ଅନେକ ପ୍ରଶ୍ନ। ସିଏମ୍ସି ଅଧୀନରେ ଥିବା 69 ୱାର୍ଡରେ କେତେ ଉଠା ଦୋକାନୀ ଅଛନ୍ତି, କେଉଁ ଆଧାରରେ ଟଙ୍କା ଆଦାୟ କରିବେ ଏସ୍ଏଚ୍ଜି ମହିଳା, ଟଙ୍କା ଦେବାକୁ ରାଜି ହେବେ ତ ଉଠା ଦୋକାନୀ, ଟଙ୍କା ଦେବା ପରେ ଦୋକାନୀଙ୍କୁ ଉକ୍ତ ସ୍ଥାନରେ ବ୍ୟବସାୟ ପାଇଁ ଅନୁମତି ମିଳିବ ତ, ଏନ୍ଫୋର୍ସମେଣ୍ଟ କୌଣସି ବାଧା ସୃଷ୍ଟି କରିବ ନାହିଁ ତ, ଆଦାୟ ଟଙ୍କା ସଚେକ ହିସାବ ପାଇବ ତ ସିଏମ୍ସି। ସେବେଳେ କାଉନ୍ସିଲ ବୈଠକରେ ଆଲୋଚନା ନ କରି କିପରି ପ୍ରସ୍ତାବ ପାରିତ ହେଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ କର୍ପୋରେଟର। ସେପରି ରାଜସ୍ୱ ଆଦାୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଥିବା କହିଛନ୍ତି ଲାଇସେନ୍ସ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା। ଯେଉଁ ରାସ୍ତା କଡ଼ରେ ଯେଉଁ ବ୍ୟବସାୟୀ ମାନେ ବସୁଛନ୍ତି, ମୁଁ ଗୋଟେ ଛୋଟ ଉଦାହରଣ ଦେବି, ତାଙ୍କଠୁ ପ୍ରତିଦିନ 10 ଟଙ୍କା ଲେଖା ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଆଦାୟ କରାଯିବ। ଏପଟେ କମିଶନର କହୁଛନ୍ତି ଯେ ଏନ୍ଫୋର୍ସମେଣ୍ଟ ଆମକୁ କଡ଼ାକଡ଼ି କରାଯିବ, ଏପଟେ ପ୍ରତିଦିନ 10 ଟଙ୍କା ଲେଖା ଜଣେ ବ୍ୟବସାୟୀଠୁ ଆଦାୟ କରାଯିବ। ତେଣୁ ଏଭଳି ଗୋଟେ ଦୁଃଖଦୟ ଘଟଣା ଯେ କଟକ ସହରରୁ ଯେ ରାଜରାସ୍ତାରେ ବସିଛନ୍ତି, ଯାହାକୁ ତ ଆପଣ ଏଭିକ୍ସନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କଠୁ ପ୍ରତିଦିନ 10 ଟଙ୍କା ଲେଖା ଆଦାୟ କରିବା ପାଇଁ ଚାହୁଁଛନ୍ତି, ଏହା ପଛରେ କ'ଣ ଦୁର୍ନୀତି ରହିଛି ବା କେଉଁ କାରଣରୁ ଏହାକୁ ଡିସ୍କସନକୁ ନିଆଗଲା ନାହିଁ ଏବଂ ଅଲ୍ ପାସ୍ କହି ମେୟର ଯୋଉ ଉଠିଗଲେ, ବଡ଼ ଦୁଃଖଦ ଘଟଣା। ଗୋଟେ ଗରିବ ଶ୍ରେଣୀ ଲୋକ ଯଦି ରାଜରାସ୍ତାରେ ସେ ବସିକି ବେପାର କରୁଛି, ଆଜ୍ଞା ତାକୁ ମଧ୍ୟ ସେ କହିଲେଣି 10 ଟଙ୍କା ଲେଖା ହେଇଗଲେ, ଆଜି ରିଜୋଲ୍ୟୁସନ୍ ତାକୁ ପୁରିଛନ୍ତି 10 ଟଙ୍କା ଲେଖା ତାଙ୍କଠୁ ଆଣିବେ, ମାନେ ମାସକୁ 300 ହେଲା। ଆପଣ ଭାବନ୍ତୁ ଏଠି ଲକ୍ଷ ଲକ୍ଷ ଲୋକ କେଉଁଠୁ ବାହାରୁ ଅଛନ୍ତି, ଦୁଃଖ ଦିନ କରି କିଏ 50 ଟଙ୍କା କି 100 ଟଙ୍କା ଟିକେ ପାଉଛନ୍ତି, ତାଙ୍କଠୁ 10 ଟଙ୍କା ନେବେ? ଆଜ୍ଞା ଏଠି ତ ଅଛି ଆମର ଏନ୍ଫୋର୍ସମେଣ୍ଟ ଟିମ୍ ବି ଅଛି, ଆମ ଲାଇସେନ୍ସର ଇଏ ଅଛି, ସେ ଯିବେ କେଉଁଠି ତାଙ୍କୁ ନେଇକି। ହଁ ଠିକ୍ ଅଛି, ଆପଣ 10 ଟଙ୍କା ଲେଖା ଯଦି ନେବେ ନେବେ, ତାଙ୍କୁ ନେଇକି ଥଇଥାନ କରୁନାହାନ୍ତି, ଆଜ୍ଞା ତାଙ୍କୁ ଥଇଥାନ କରିବେନି, କିନ୍ତୁ ବର୍ତ୍ତମାନ ଅଭ୍ୟାସ ଯେତେ ସବୁ ବହିଛନ୍ତି କଟକ ସହରରେ ତାଙ୍କଠୁ ସବୁ 10 ଟଙ୍କା ଲେଖା ଆଣିବେ, ତେବେ ଯଦି 10 ଟଙ୍କା ଆଣିବେ ସେ ଗୋଟେ ରିସିପ୍ଟ ଧରିବ, ତେବେ ଆପଣ ତ ସେଇ ଜାଗାରୁ ତାକୁ ଆଉ ଉଠେଇ ପାରିବେ, ଏନ୍ଫୋର୍ସମେଣ୍ଟ କରିପାରିବେନି, ସେ ସେଇ ଟୋକନ୍ ଧରିକି ଯିବ କୋର୍ଟକୁ ଯିବ, ସେଠୁ କ'ଣ କରିବେ ଆପଣ? କିନ୍ତୁ ଏଠି ଚର୍ଚ୍ଚା ନ କରିକି ସେ ମନ ଇଚ୍ଛା ଯାହା ପାଉଛନ୍ତି ମନ ଇଚ୍ଛା ପୂରଉଛନ୍ତି। ଗୋଟେ ସବୁ ଲାଇନ୍ ଅପ୍ କରି ଆସୁଛି ଲାଇସେନ୍ସ ସେକ୍ସନ୍ର, ଆପଣମାନେ ଜାଣିଥିବେ ଆଗରୁ ବି ଇନକମ୍ 3 କୋଟି 4 କୋଟିକୁ କ୍ରସ୍ କରିବାକୁ ଆସୁଛି, ଇନକମ୍ଟା ବଢ଼େଇଛୁ, ସେହି ଦିଗରେ ଆମେ ଆଲୋଚନା କରିଲୁ। ଯଦି ଯେତେକ ଉଠା ଦୋକାନୀ ଅଛନ୍ତି, ଯଦି ପ୍ରତିଦିନ 10 ଟଙ୍କା ଲେଖା ତାଙ୍କୁ ଆଦାୟ କରିପାରିଥାଉ ଏସ୍ଏଚ୍ଜି ମାଧ୍ୟମରେ, ତ କିଛିଟା ରେଭିନ୍ୟୁ ଆଦାୟ ହେବ, ଆଉ ସେମାନଙ୍କର ବି ଗୋଟେ ତାଲିକା ଆମ ପାଖରେ ରହିବ। କଟକ ସହରରେ ସିଏମ୍ସି ପକ୍ଷରୁ କରାଯାଇଥିବା ଅନେକ ଭେଣ୍ଡିଂ ଜୋନ୍ ଏବେ ବି ଖାଲି ପଡ଼ିଛି। ଯୋଗ୍ୟ ବ୍ୟବସାୟୀ ଏବେ ବି ଭେଣ୍ଡିଂ ଜୋନ୍ ପାଇବା ଆଶାରେ ଅଛନ୍ତି। ସେବେଳେ ବଜାର କମିଟି, ସ୍ଥାନୀୟ ପୋଲିସ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପାଇଁ ଉଠା ଦୋକାନୀମାନେ ଟଙ୍କା ଦେଉଥିଲେ ବି ସେମାନଙ୍କର କୌଣସି କଲ୍ୟାଣ ହେଉନି। ଏବେ ସିଏମ୍ସିର ଏହି ନିଷ୍ପତ୍ତି ବୋଝ ଉପରେ ନଳିତା ବିଡ଼ା ସଦୃଶ, ଯାହାକୁ ନେଇ ଚିନ୍ତାରେ ଉଠା ଦୋକାନୀ। ଏମିତି ତ 10 ଟଙ୍କା ଦେଇକି ବାଲୁ ବଜାର ଯାହା ତ ସେବା ସବୁ କରୁଛନ୍ତି ଆମେ ଦେଖୁଛୁ ହେଲା, ତାପରେ 10 ଟଙ୍କା ମୁନିସିପାଲିଟି ନେଲେ କ'ଣ କିଛି ଫାଇଦା, କିଛି ମାନେ ବେନିଫିଟ କ'ଣ ଆମକୁ, କ'ଣ କରିବେ କହୁନା? 10 ଟଙ୍କା ଯଦି ନେବେ କିଛି ଆମ ମାନେ ସହଯୋଗ କିଛି କରିବେ କି? ପ୍ରତିଦିନ 10 ଟଙ୍କା ନେବେ? ହଁ ନେଇକି 10 ଟଙ୍କା ନିଅନ୍ତୁ, ହେଲେ ଲାଇଟ୍ ଦିଅନ୍ତୁ କି ବାଥରୁମ୍ ଫାଥରୁମ୍ କିଛି କେସ୍ ଲାଟ୍ରିନ୍ ମାନେ କିଛି ସୁବିଧା ନାହିଁ, ତ ବାଲୁ ବଜାର କିଛି ସୁବିଧା ହିଁ ନାହିଁ, ମେନ୍ କଥା ହେଲା ଫାଷ୍ଟ ଏତିକି ଆଉ କ'ଣ, ଆଉ କିଛି ନାହିଁ। କଟକ ମହାନଗର ନିଗମର ଏହି ଯୋଜନା କେତେ ସଫଳ ହେଉଛି ଆଉ ଏହାଦ୍ୱାରା ଉଠା ଦୋକାନୀଙ୍କୁ କି ଲାଭ ମିଳୁଛି ତାହା ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।